ପିଲାମାନେ, ଆମେ ହରଣ କାର୍ଯ୍ୟ ବିଭିନ୍ନ ପ୍ରକାର ଉପାୟରେ କରୁଛେ। ବୈଦିକ ଗଣିତରେ ଆମେ ନିଖିଳାଙ୍କ ସାହାଯ୍ୟରେ ହରଣ କଲେ। ଆଜି ଧ୍ୱଜାଙ୍କ ସାହାଯ୍ୟରେ ହରଣ କେମିତି ହେଉଛି ଦେଖିବା। ପ୍ରକୃତରେ ଧ୍ୱଜାଙ୍କ ଅର୍ଥ କ'ଣ? ଧ୍ୱଜ ମାନେ ପତାକା ହେଲା। ଏଠି ଆମର ସଂଖ୍ୟା ଗୁଡ଼ାକ ଆମେ ସେଇଭଳି ଲେଖିବା, ମାନେ ଭାଜକକୁ ସେଇଭଳି ଲେଖିକିରି ଆମେ ଭାଗ କ୍ରିୟା କରିବା। ଦେଖ, ଧ୍ୱଜାଙ୍କ ସାହାଯ୍ୟରେ ଭାଗ କ୍ରିୟା କଲାବେଳେ ଭାଜକ ଆମେ କେମିତି ଲେଖୁଛେ? ଗୋଟେ ହରଣ କାର୍ଯ୍ୟ ଦେଇଛି, 3456କୁ 21 ଦ୍ୱାରା ଭାଗ କରାଯାଇଛି। ଆଗ ଦୁଇଟି ସଂଖ୍ୟା ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାଜକ ନେଇକରି ଆମେ ଭାଗ କ୍ରିୟା କରିବା, ତାପରେ ତିନି ଅଙ୍କ, ଚାରି ଅଙ୍କ ସେଇଭଳି କରାଯିବ। ଆଗ ଦେଖିବା 21 ଦ୍ୱାରା ଭାଗ କରିକି କେମିତି ହେଉଛି। ସେ ସଂଖ୍ୟାଟି ମୁଁ ଲେଖୁଛି 3456, 3456। ସବୁବେଳେ ଆମେ ବୈଦିକ ଗଣିତରେ ଗୁଣନ କାର୍ଯ୍ୟ, ମିଶାଣ କାର୍ଯ୍ୟ, ହରଣ କାର୍ଯ୍ୟ ଯାହା କରିବା, ସଂଖ୍ୟାକୁ ଟିକେ ଛାଡ଼ି ଛାଡ଼ି ଲେଖିବା। ତାକୁ ଆମେ 21ରେ ଲେଖିବା। 21 ଆମର, 21ରେ ଯେଉଁ ଦୁଇଟା ଅଙ୍କ ରହିଲା, ତାରୁ ଏକ ଅଙ୍କଟା ଆମର ଏମିତି ଲେଖାଯିବ ନାହିଁ। ଏକଟା କେମିତି ଲେଖାଯିବ ନା ତା ଉପରକୁ ପତାକା ଭଳିଆ। ସେଇଟା ଆମର ଏକଟା ଉପରେ ରହିବ ଏବଂ ଟିକେ ଛୋଟ ହେଇଯିବ। ତା ଅର୍ଥ ଦୁଇ ହେଉଛି ମୂଳ ଅଙ୍କ ଆଉ ଏକ ହେଉଛି ଧ୍ୱଜ ଅଙ୍କ ବା ଧ୍ୱଜାଙ୍କ। ଏଠି ଧ୍ୱଜାଙ୍କ ହେଉଛି ଏକ, ମୂଳାଙ୍କ ହେଉଛି ଦୁଇ। ତାମାନେ ଆମେ ଯେଉଁ ହରଣ କ୍ରିୟା କରିବା, ସେ ହରଣ କ୍ରିୟାରେ ଆମେ ଆଉ 21 ହରଣ କରିବା ନାହିଁ। ଆମେ ଦୁଇ ଦ୍ୱାରା ଭାଗ କରିବା, କେବଳ ଦୁଇରେ କରିବା। ତେଣୁ 21 ପଣିକିଆ ଆମର ମନେ ରହିବା କଷ୍ଟ, କିନ୍ତୁ ଦୁଇକ ପଣିକିଆ ଆମ ପାଇଁ ସହଜ। ସେଥିପାଇଁ ଏଇ ପ୍ରକ୍ରିୟାରେ ଆମେ ହରଣ କ୍ରିୟା କରିବା ଏବଂ ହରଣ କ୍ରିୟାରେ ଯେମିତି କାର୍ଯ୍ୟ ହେଉଥିଲା ସେଇ କାର୍ଯ୍ୟ ହେବ, ଟିକେ ଅଲଗା ଢଙ୍ଗରେ ହେବ। କ'ଣ ନା ହରଣ କାର୍ଯ୍ୟରେ ଆମର ଭାଗଫଳକୁ ଆମେ ଯେତେବେଳେ ନିର୍ଣ୍ଣୟ କରୁଥିଲେ, ଆମେ ଯେତେବେଳେ ହରଣ କାର୍ଯ୍ୟ କରୁଥିଲେ, ସେତେବେଳେ ଭାଜ୍ୟ କେତେ ଅଙ୍କ ନେଉଥିଲେ ନା ଭାଜକ ଯେତେ ଅଙ୍କ ସେତିକି ଅଙ୍କକୁ ଆଗ ଦେଖୁଥିଲେ। ମାନେ ଏଠି 21 ଯଦି ଆମେ ହରିଥାନ୍ତେ, ତାହେଲେ ଆମେ 34କୁ ଆଗ ହରିଥାନ୍ତେ। କିନ୍ତୁ ଏଠି ଦୁଇ ଯେହେତୁ ଅଛି, ଆମେ ତିନିକି ଖାଲି ଦେଖିବା, କାହିଁକିନା ଦୁଇ ଠାରୁ ତିନିଟା ବଡ଼। ତେଣୁ ତିନିକି ଆମେ ହରିବା। ବୁଝିହେଲା? ସେଇ ଦୁଇରେ ହରିବା ଏବଂ ହରଣ କ୍ରିୟା କରିସାରିଲା ପରେ ମାନେ ଭାଗ କ୍ରିୟା କଲାବେଳେ ଆମେ ଯେତେବେଳେ ଗୁଣିକିରି ଆମେ ଭାଜ୍ୟ ତଳେ ସଂଖ୍ୟା ଲେଖୁଛେ, ତାପରେ ଫେଡ଼ାଣ କାର୍ଯ୍ୟ କରୁଛେ। ତେଣୁ ଫେଡ଼ାଣ କାର୍ଯ୍ୟ ହେବା ଦରକାର। ଯଦି ଫେଡ଼ାଣ କାର୍ଯ୍ୟ ନହେଲା, ଆମେ ଜାଣିଲେ ଯେ ଆମର ଭାଗଫଳ ଆମେ ବଡ଼ ପକାଇଦେଲେ ବା ବଡ଼ ସଂଖ୍ୟା କରିଦେଲେ। ସେଥିପାଇଁ ଆମେ ଭାଗଫଳକୁ ଛୋଟ କରିବାକୁ ପଡ଼ିବ। ତେଣୁ ଆମେ ହରଣ କ୍ରିୟା କଲାବେଳେ ଫେଡ଼ାଣ କ୍ରିୟା ହେଉଥିବା ଦରକାର। ବୁଝିହେଲା? ଆମେ ଛୋଟ ସଂଖ୍ୟାକୁ ହରିପାରିବା, କିନ୍ତୁ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ି ପାରିବା ନାହିଁ। ଛୋଟ ସଂଖ୍ୟାକୁ ହରିପାରିବା, ଆମେ ଶୂନ ପକାଇକିରି ସେଠି ଲେଖିପାରିବା, କିନ୍ତୁ ଭାଗ କ୍ରିୟା କଲାବେଳେ ସବୁବେଳେ ଫେଡ଼ାଣ କ୍ରିୟା ହେବା ନିଶ୍ଚୟ। ଏଇଟାକୁ ମୁଣ୍ଡରେ ଆମେ ରଖିବା। ହେଲା? ପ୍ରଥମେ ଦେଖ, ଆମେ ହରଣ କ୍ରିୟା କରିବା। ତା ପୂର୍ବରୁ ଆମର ଧ୍ୱଜାଙ୍କ କେତେ ଅଙ୍କ ହେଇଛି ନା ଏକ ଅଙ୍କ। ତେଣୁ ଆମେ ସେପଟେ ଗୋଟେ ବାଡ଼ ଦେବାକୁ ପଡ଼ିବ, କେଉଁ ପର୍ଯ୍ୟନ୍ତ ଆମେ ହରିବା, ଆଉ ହରଣ କାର୍ଯ୍ୟ ତାପରେ ହେବ ନାହିଁ। ତେଣୁ ଯେହେତୁ ଧ୍ୱଜାଙ୍କ ଗୋଟିଏ ଅଙ୍କ ଅଛି, ଆମେ ଗୋଟିଏ ଅଙ୍କ ଡାହାଣ ପଟୁ ଛାଡ଼ିବା। ଏଥରକ ଆମେ ହରଣ କ୍ରିୟା କରିବା। କେମିତି ନା ପ୍ରଥମେ ତିନିକୁ ଦୁଇରେ ହରିବା। ପ୍ରଥମ ସୋପାନ, ତିନି ହରଣ ଦୁଇ ସମାନ ଏକ ପଡ଼ିଛି, ଏକ ପଡ଼ିଲା। ମୁଁ ଏଇଭଳି ଲେଖିଦେବି। ବୁଝିହେଲା? ଭାଗଫଳ ଏକ, ଭାଗଶେଷ ଏକ। ତେଣୁ ଭାଗଫଳକୁ ଆମେ ତିନି ତଳେ ଲେଖିବା ଏବଂ ଭାଗଶେଷକୁ ଆମେ ତିନି ଚାରି ମଝିରେ ଲେଖିବା। ଦେଖ, ଏଇଠି ଟିକେ ଅଲଗା ଆସୁଛି। କ'ଣ? ବର୍ତ୍ତମାନ ଆମେ ଗୋଟେ ନୂଆ ସଂଖ୍ୟା ପାଇଲେ। ଆମେ ଯେମିତି ଫେଡ଼ାଣ କାର୍ଯ୍ୟ କଲା ପରେ ଆମେ କ'ଣ କରୁଥିଲେ ନା ପୁଣି ହରୁଥିଲେ, ଏଠି ଫେଡ଼ାଣ କାର୍ଯ୍ୟ ହେଇନି, ତା ପୂର୍ବରୁ ଆମେ ସଂଖ୍ୟା ପାଇଲେ, ନୂଆ ସଂଖ୍ୟା ଗୋଟେ ପାଇଲେ 1 4 14। ଦ୍ୱିତୀୟ ସୋପାନରେ ଆମେ ଗୋଟେ ନୂଆ ସଂଖ୍ୟା ପାଇଲେ 14। ବର୍ତ୍ତମାନ 14କୁ ଆମେ ଡାଇରେକ୍ଟ ହରିବା ନାହିଁ, କାରଣ ଆମର ଫେଡ଼ାଣ କାର୍ଯ୍ୟ ହେଇନାହିଁ। ତେଣୁ ଫେଡ଼ାଣ କାର୍ଯ୍ୟଟା ସରିଲା ପରେ ଆମେ ହରିବା। ଫେଡ଼ାଣ କେଉଁ ସହିତ, କାହା ସହିତ କରିବା ନା 14 ଫେଡ଼ାଣ ଇଏ ଇଏ ଧ୍ୱଜାଙ୍କ ଯାହା ଅଛି 1, ଗୋଟିଏ ଅଙ୍କ, ଆଉ ଆମର ପ୍ରଥମ ଭାଜକ ଯେଉଁ ପଡ଼ିଲା 1, ତାକୁ ଆମେ ଗୁଣିବା। 1 ଗୁଣନ 1 ଗୁଣନ, ଏଇ ଗୁଣନ କାର୍ଯ୍ୟ କଲା ପରେ 14 ଫେଡ଼ାଣ 1 ସମାନ 13। 14ରୁ 1 ଗଲେ 13। ଏଥରକ 13କୁ ଆମେ ହରିବା। କ'ଣ ନା 13 ହରଣ ଭାଗ, ଭାଜକ ଆମର ସବୁବେଳେ ସେଇ 2, ଆଉ କୌଣସି ସଂଖ୍ୟା ନୁହେଁ। ଆମେ ହରଣ କ୍ରିୟା ଯେମିତି କରୁଥିଲେ ସେମିତି 2 ସମାନ 212 1 ବଳିଲା। 212 ଭାଗଫଳ ହେଲା 6, ଭାଗ ଶେଷ 1। ତେଣୁ ଏ 4 ଯୋଉଟା ଆମେ ଲେଖିଦେବା 6 1 ଭାଗ ଶେଷକୁ ବର୍ତ୍ତମାନ 4 ଆଉ 5 ମଝିରେ ରଖିବା। ବୁଝିହେଲା? ଏଥରକ ପୁଣି ନୂଆ ସଂଖ୍ୟା ପାଇଲେ। ହେଲା, ନୂଆ ସଂଖ୍ୟା ପାଇଲେ କ'ଣ ନା 1 5 15। ବର୍ତ୍ତମାନ ଏଇ 15କୁ ଆମେ କ'ଣ କରିବା ନା ହରିବାନି, କାହିଁକିନା ଇଏ ହେଉଛି ଆମର ନୂଆ ସଂଖ୍ୟା, କିନ୍ତୁ ସେ ନୂଆ ସଂଖ୍ୟାଟା ଫେଡ଼ାଣ ହେଇନି। ତେଣୁ ଫେଡ଼ାଣ ହେଲା ପରେ ଯାଇ ଆମେ ହରଣ କାର୍ଯ୍ୟ କରିବା। ଫେଡ଼ାଣ କାର୍ଯ୍ୟ କରିବା ପାଇଁ ଆମେ ବାଧ୍ୟ ହେଲା। ତେଣୁ 15ରୁ ଆମେ ଫେଡ଼ିବା କାହାକୁ? ବର୍ତ୍ତମାନ ଧ୍ୱଜାଙ୍କ ସେଇ 1, ଗୋଟିଏ ଅଙ୍କ, କିନ୍ତୁ ଭାଗଫଳ ଆମର 6 ହେଇଯାଇଛି। ତେଣୁ ଏ 6କୁ 1 ସହିତ ଗୁଣିବା, 1 ଗୁଣନ 6, 15 ଫେଡ଼ାଣ 6 ସମାନେ 15ରୁ 6 ଗଲେ ଆମର ହେଲା 9। ଏଥର ଆମେ ହରିପାରିବା, 9କୁ ହରିବା। 9 ହରଣ ସେଇ 2, 2 ଚଉ 8, 2 ଚଉ 8 1 ବଳିଲା। ତେଣୁ ଆମେ 4 କି 5 କରି ଲେଖିବା ଏବଂ 1 ବଳିଲା ଆମେ ଡାହାଣ ପଟେ ଲେଖିବା। ଦେଖ, ଏଇଠି ଆମର ଗାର ସେପଟକୁ ଡେଇଁଗଲା। ହେଲା, ଗାର ସେପଟକୁ ଯଦି ଯିବ ଆଉ ଆମେ ହରଣ କାର୍ଯ୍ୟ କରିବାନି, ଖାଲି ଫେଡ଼ାଣ କାର୍ଯ୍ୟ କରିବା। ଫେଡ଼ାଣ କରିବାକୁ ଆମେ ବାଧ୍ୟ, ତେଣୁ ଫେଡ଼ାଣ କରିବା। ଏଠି ଦେଖ, 1 6 16, ଆମର ନୂଆ ସଂଖ୍ୟା ଆସିଲା 16। ଆମେ ଲେଖିବା ନୂତନ ସଂଖ୍ୟା ଚତୁର୍ଥ ସୋପାନରେ ଆସିଲା 16। 16ରୁ ଫେଡ଼ିବା। କ'ଣ ଫେଡ଼ିବା? ସେଇଭଳିଆ 1 ଗୁଣନ 4, ଧ୍ୱଜାଙ୍କ ସେଇ 1, ଆଉ ଭାଗଫଳ ଆଉ ଗୋଟେ ସଂଖ୍ୟା ପଡ଼ିଯାଇଛି 1 ଗୁଣନ 4। 16 ଫେଡ଼ାଣ 4 ସମାନେ 12। ଏଥର 12 ହେଇଗଲା, ସରିଗଲା, ଆଉ କିଛି କରିବାର ନାହିଁ। 12ଟା ଆମର ଭାଗ ଶେଷ। 164 ହେଲା ଭାଗଫଳ। ବର୍ତ୍ତମାନ ବୁଝିପାରିଲ ଆମେ 21 ଦ୍ୱାରା କେମିତି ହରଣ କାର୍ଯ୍ୟ କଲେ? ଜାଣିପାରିଲ?